ନହେଲେ ଏପଟେ ଗୋଟେ କଥା ହେଇନି ଆଉ ତମକୁ ତମ ଦିଲ୍ଲୀ ସାହେବ ସେଠି ଦଉଛନ୍ତି ନା ନାଇଁ ନାଇଁ ଏଇ ଗୋଟେ ଟ୍ରିପ୍ ତମେ କେତେ ଟଙ୍କା ନଉଛ ନା ବାଲା ଇଏ ମାଲିକ ଅଛି ନାଇଁ ଥରେ ଭିତରେ ଯାହା ହବ ମା କାଳୀ କେତେ ପକୁଡ଼ି କୁରକୁରୁ ଆଣିଗଲେ କଥା ହେଇଛି କୁରକୁରୁ ବିକ୍ରି ହେଉଛି 10 ଟଙ୍କା କେତେ ଅଛି ଗୁଣ୍ଡ କରି ଫୋପାଡ଼ିବ କଥା ହେବେ ମୁଣ୍ଡରେ ମାଡ଼ ହବ ଆମର ତୁ ଉପରକୁ ପଳେଇଲୁ ନନ୍ଦାଙ୍କୁ ଛାଡ଼ିବି ଚପଲ ରଖିଛନ୍ତି ଚପଲ ଟଙ୍କା ସବୁ ରଖିଛ ଚପଲ ରଖିଦେବା ମୂଲ